ଲଗାତାର ମେଟ୍ରିକ୍ ରେଜଲ୍ଟକୁ ନେଇ ଭିନ୍ନ ଭିନ୍ନ ନ୍ୟୁଜ୍ ଆସୁଛି। କାଲି ବହୁତ ଗୁଡ଼ିଏ ଫେମସ୍ ମିଡ଼ିଆ 20 ତାରିଖରେ ରେଜଲ୍ଟ ପବ୍ଲିଶ ହେବା ନେଇ ସୂଚନା ଦେଇଥିଲେ। ବର୍ତ୍ତମାନ ଗୋଟିଏ ଅପଡେଟ୍ ମିଳିଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ପ୍ରେସିଡେଣ୍ଟ ଆନାଉନ୍ସ କରିଛନ୍ତି କି 20 ତାରିଖରେ ରେଜଲ୍ଟ ପବ୍ଲିଶ ହେବା ନାହିଁ, ସେମିତି କିଛି ସଠିକ୍ ନାହିଁ। ଆଜି ମଧ୍ୟ କିଛି ସମ୍ବାଦପତ୍ରରେ 20 ତାରିଖ ବଦଳରେ 21 ତାରିଖରେ ରେଜଲ୍ଟ ପବ୍ଲିଶ ହେବା ନାହିଁ ଖବର ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳିଛି, 20 କିମ୍ବା 21 ତାରିଖରେ ରେଜଲ୍ଟ ପବ୍ଲିଶ ହେବ କି ନାହିଁ ସେମିତି କିଛି ସଠିକ୍ ନାହିଁ। NDTV ର ଏଠି ଗୋଟେ ରିପୋର୍ଟ ଦେଖନ୍ତୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କନଫର୍ମ ଟୁ NDTV ଟୁଡେ ଦ୍ୟାଟ୍ ଦ ଡେଟ୍ ହାଭ୍ ନଟ୍ ବିନ୍ କନଫର୍ମ ଫର୍ ଦି ମେଟ୍ରିକ୍ ଏକ୍ଜାମ୍ ରେଜଲ୍ଟ ଟିଲ୍ ଡେଟ୍ ୱି ହାଭ୍ ନଟ୍ ଆନାଉନ୍ସ ଏନି ସ୍ପେସିଫିକ୍ ଡେଟ୍। ଲାଷ୍ଟ ୱିକ୍ ପ୍ରେସ୍ ମିଟ୍ ୱାଜ୍ ହେଲ୍ଡ ଟୁ କ୍ଲାରିଫାଇ ଦିଜ୍ ରୁମର୍ସ ଆଣ୍ଡ ସିକ୍ରେଟ୍ଲି BSE ସେଡ୍ ୱି ୱିଲ୍ ପବ୍ଲିଶ ଦି ରେଜଲ୍ଟ ଇନ୍ ଦି ଥାର୍ଡ ୱିକ୍। ଆପଣମାନେ ବୁଝିପାରୁଥିବା, ରେଜଲ୍ଟ ପବ୍ଲିଶ ହେବା ନାହିଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏପର୍ଯ୍ୟନ୍ତ ଅଫିସିଆଲି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଆନାଉନ୍ସମେଣ୍ଟ କରିନି। ପୂର୍ବ ବର୍ଷ May 7ରେ ରେଜଲ୍ଟ ପ୍ରକାଶ ପାଇଥିଲା। ଏଥରର ରେଜଲ୍ଟ ଫୋନି ବାତ୍ୟା ପାଇଁ ଡେରି ହେଉଛି, କିନ୍ତୁ ଆପଣମାନେ କନଫର୍ମ ହୁଅନ୍ତୁ ରେଜଲ୍ଟ 21 ତାରିଖରୁ 24 ତାରିଖ ମଧ୍ୟରେ ନିଶ୍ଚିତ ପବ୍ଲିଶ ହେବ। ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।